କରୋନା ପାଇଁ ସମଗ୍ର ବିଶ୍ୱରେ ହାହାକାର ପଡ଼ିଥିବା ବେଳେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକ ବନ୍ଦ ରହିଛି। ତେଣୁ ଏହାର ସୁଯୋଗରେ ଦିନକୁ ଦିନ ଚୋରା ମଦ ମାଫିଆଙ୍କର ରାଜୁତି ବଢ଼ିବାରେ ଲାଗିଛି, ଯାହାକି ବାଲେଶ୍ୱର ଜିଲ୍ଲା ସ୍ୱର ଅବକାରୀ ବିଭାଗ ତରଫରୁ ସ୍ୱର, ସିମୁଳିଆ ଓ ଖଇରା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ନକଲି ମଦ ସହିତ ଦେଶୀ ମଦକୁ ଜବତ କରାଯାଇଛି ଏବଂ ଦୁଇଟି ସ୍କୁଟି ସମେତ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ରବିବାର ଦିନ ଭୋରରୁ ଅବକାରୀ ବିଭାଗ ସ୍ୱର କୋର୍ଟ ଛକରେ ଚଢ଼ାଉ କରି ଦୁଇଟି ସ୍କୁଟି ଓ 280 ଲିଟର ଦେଶୀ ମଦ ଜବତ କରିଥିଲେ ଏବଂ ଏହି କାରବାରରେ ସମ୍ପୃକ୍ତ ମନୋରଞ୍ଜନ ଧଡ଼ା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲେ। ସେହିପରି ସିରାପୁର ଗ୍ରାମର ଶଶିକାନ୍ତ ମହାନ୍ତିଙ୍କଠାରୁ 11 ଲିଟର ନକଲି ମଦକୁ ଜବତ କରାଯାଇଛି ଏବଂ ସିମୁଳିଆ ବାତୁଳି ଗ୍ରାମର ହଳଧର ମଳିକଙ୍କଠାରୁ ଚୋରା ମଦ ଜବତ କରାଯାଇଥିବା ବେଳେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ମାନ୍ୟବର ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ YC ସ୍ୱର ଓ ମୋବାଇଲ କର୍ମଚାରୀମାନଙ୍କ ସହିତ ମିଳିତ ଭାବରେ ସ୍ୱର ଥାନା ଅନ୍ତର୍ଗତ କୋର୍ଟ ଛକ, ସିରାପୁର ତଥା ବାଡୁଳି ଗ୍ରାମରେ ଚଢ଼ଉ କରାଯାଇ ସିରାପୁରରୁ 10 ଲିଟର 440 ଡୁପ୍ଲିକେଟ୍ ଫରେନ୍ ଲିକର ଓ କୋର୍ଟ ଛକରୁ 280 ଲିଟର ଚୋରା ମଦ ତଥା 200 ସ୍କୁଟି ଓ ବାଦୁଲିରୁ 80 ଲିଟର ଚୋରା ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଛି, ଜଣେ ଫେରାର ଅଛି ଘଟଣାସ୍ଥଳରୁ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।